ଆମେ ତ ସୁନିଶ୍ଚିତ ଭାବରେ ପ୍ରିପେୟାର ହେଇଯାଉ ଯେ ଆମର ଯେତିକି ପିଲା ଥିଲେ ସୁନିଶ୍ଚିତ ସବୁ ଆସିବେ, ଆଉ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ କୋଭିଡ଼ ଗାଇଡ଼ଲାଇନ୍ ତାକୁ ଆମେ ତ ଫୁଲଫିଲ୍ କରିଛୁ, ଆଉ ଆକୁ ବି ଯାହା ସରକାରଙ୍କର ରହିବ ଆମେ ତାହାକୁ ଫୁଲଫିଲ୍ କରି ସ୍କୁଲ ଚଲେଇବୁ। ଇଂଲିଶ ମିଡ଼ିୟମ ସ୍କୁଲ ଆଜି ଯେତିକି ପିଲା ଆସିଛନ୍ତି ଆଉ ତାଙ୍କର ଅଭିଭାବକ ଯେଉଁମାନେ ଆସିଛନ୍ତି ସେମାନଙ୍କ ପାଖରୁ ଆମେ ଯାହା ଜାଣିବାକୁ ପାଇଲୁ, ସେମାନେ ଖୁବ୍ ଆଗ୍ରହୀ ଉତ୍ସାହିତ ହୋଇଛନ୍ତି ଏବଂ ସେମାନେ ଏଇ ସ୍କୁଲ ଖୋଲିବା ଦ୍ୱାରା ଭାରି ଆନନ୍ଦିତ ହେଉଛନ୍ତି। ଏମାନେ ସମସ୍ତେ ପିଲା ପଠାଇବା ପାଇଁ ମଧ୍ୟ ଆମକୁ କହୁଛନ୍ତି, ତେଣୁ ଏ ସ୍କୁଲକୁ ପିଲା ନିଶ୍ଚିତ ଆସିବେ। ଆମେ କୋଭିଡ଼ର ନିୟମ ମାନି ଏ ସ୍କୁଲକୁ ଯଥାରୀତି ପରିଚାଳନା କରିବୁ। ମୁଁ ଏଠି ଆମର ଆଲକେମି ଇଂଲିଶ ମିଡ଼ିୟମ ସ୍କୁଲ ବରପାଳର ଅଧ୍ୟକ୍ଷ ବା ପ୍ରିନ୍ସିପାଲ ହିସାବରେ ଆମେ ଏହା ପୂର୍ବରୁ ମୁଁ ଯଥେଷ୍ଟ ଆମର ସ୍କୁଲ ସଫେଇ କାର୍ଯ୍ୟକ୍ରମ ତା ସହିତ ଆମର ସାନିଟାଇଜେସନ ସବୁ କରାସରିଛି। ତା ସହିତ ଆମର ସରକାରଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି ଯାହା ଆମକୁ ଲେଟର ମାଧ୍ୟମରେ ଆସିଥିଲା ଆମ ପାଖକୁ, ଆମେ ତାରି ଅନୁସାରେ ଆମେ ସେଇ ନୀତିନିୟମ ମାନି ଆମେ ବର୍ତ୍ତମାନ ସ୍କୁଲକୁ ଆମେ ଆଗକୁ ବଢ଼େଇବୁ। ହଁ, ନିଶ୍ଚିତ ଭାବରେ ଯେହେତୁ ଆଜି ଆମର ଆରମ୍ଭ ହୋଇଛି ବହୁତ ମାନେ ପାଖାପାଖି 400 ପିଲା ଥିଲେ ଲକଡାଉନ ପୂର୍ବରୁ, କିନ୍ତୁ ଆଜି ପାଖେ ବର୍ତ୍ତମାନ 100 ପିଲା ଖଣ୍ଡେ ଆସିଛନ୍ତି, ତେଣୁ ଆମେ ଆଶା କରୁଛୁ ଆଗକୁ ଆହୁରି ପିଲାଙ୍କ ସଂଖ୍ୟା ବଢ଼ିବ, କାହିଁକିନା କିଛି ଗାର୍ଡ଼ିଆନ୍ ସେ ହୁଏତ ଏପର୍ଯ୍ୟନ୍ତ ବି କୁଣ୍ଠିତ ଅଛନ୍ତି କ'ଣ ପଠାଇଲେ କ'ଣ ହେବ ନ ହେବ, ତଥାପି ଆମେ ସେଇ ନୀତିନିୟମ ଆମର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ପାଳନ କରି ଆମ ସ୍କୁଲକୁ ବର୍ତ୍ତମାନ ଚଳାଇବାକୁ ଆଗକୁ ନେଇକି ବଢ଼ିବୁ।